आपणको आमर स्वतंत्र कार्यक्रम आम सहर आम खबर को स्वागत करुछि मु दीप्ति। आम सहर आम खबर रे आज जिबा चिकिटी एनएससी इतिहास कला संस्कृति रो सहर चिकिटी सहरांचल रे बसवास करथुबा लोकंक समस्या रो समाधान पई स्वायत्त शासन व्यवस्था होइछे। 1973 मसीहा रे चिकिटी सहर एनएससी रो मान्यता पाइला। वर्तमान परिषद अंचल रे 12टी वार्ड रहितबा बेले 50टी साही रहिछे। 2011 जनगणना अनुसारे जनसंख्या 11715 रहिथिला। विगत दिन मानकरे चिकिटी विज्ञापित अंचल परिषद केते प्रगति पथरे अग्रसर होईछि आ कोन सब समस्या रहिछि ताको परखिथिला कलिंग टीवी आम सहर आम खबर कैमरा टीम। चिकिटी विज्ञापित अंचल परिषद गंजाम जिल्लार अन्यतम एनएससी जेउठी साहित्य संस्कृति कला और इतिहास स्वाक्षर लिपिबद्ध हो रही। विज्ञापित अंचल परिषदर हालचाल जानिबा पूर्वर चलतु जा चिकिटीर इतिहास संपर्क में जानिबा। इतिहास जणा जाए 803 मसीहारे चिकिटी गड़ प्रतिष्ठा होता। चिकिटी को लागि रही सुउच्च पर्वतमाला सबुज बनानी यहाकु देखि गड़ प्रतिष्ठा पाई मन बळाइथिले राजा। केरांडीमाला पर्वतमाला पहाड़ उपरे विजे माँ बालकुमारी बाहुदा नदीर सौंदर्य भरपूर चिकिटी अंचल एवं अनेक राजबाटी जराजीर्ण अवस्था पहुंचा बेले चिकिटी राजबाटी एवं भी चक चक करुछि। चतुर्दिगरे प्राकृतिक परिवेश मध्ये थिबा चिकिटी गड़र इतिहास एक स्वतंत्र परिचय प्रदान करिछि। इतिहास पृष्ठा एठाकार राजुति करथिबा राजा माने साहित्य कला संस्कृति रे एक प्रमुख भूमिका निर्वाह करि आसी। वर्तमान राजा साहेब जे अछंती श्री सचिदानंद राजेन्द्र देव ये होचंती 29तम राजा। चिकिटी इतिहास कहे 803 शताब्दी पूरी श्री श्री पुरुषोत्तम देवंकर जड़े संतान जहाँ ना हूँ वीर कर्दम सिंह राउत राय ओरफ केशव चंद्र राउत राय से एठिकी बुली बुली राज्य जय करिबा उद्देश्य रे नूतन राज्य स्थापन करिबा उद्देश्य रे जेतळो एठी पहुंचिले ए चिकिटीर नैसर्गिक शोभा चारिपटे पर्वत पूर्वरे बाळकुमारी पश्चिमरे दिगवारण उत्तररे केरानी आहाळ पर्वत एवं दक्षिणरे बाहुदा नदी प्रवाहित एही जागाटिकु केशव चंद्र राउत राय राज्य बसवा उद्देश्य रे चेटक राज्य बा चिकिटी राज्य स्थापन कले 803 बा इंग्राजी रे आंग्ले मते 881 मसीहा चिकिटी स्थापन होई। चिकिटी इतिहास संपर्क में जानिबा परे एबे देखिबा चिकिटी कला संस्कृति शिक्षा मठ मंदिर संपर्क में। ओडिशार लीला संस्कृति रे चिकिटीर अवदान थिला स्वतंत्र। राधा प्रेम लीला भारत लीला राम लीला और कृष्ण लीला गंजाम माटी रु सृष्टि होई। राजा विश्वम्भर राजेन्द्र पुअ किशोर चंद्र संतान संतति न हेबारु राधा प्रेमलीला रचना करी उवासरे मंचस्थ होइथिला। राजा किशोरचंद्र कृष्ण भूमिकारे रानी राधा भूमिका एवं दासी माने अन्यान्य भूमिकारे अभिनय करुथिले। तापरे राजांको संतान प्राप्ति होइथिला। एहा सह से अन्यान्य विषयरे 12 खंड ग्रंथ मध्य रचना करी ओडिया बाणी भंडार को समृद्ध करिथिले। चिकिटीर आध्यात्मिक वातावरण खूब सुंदर। एठारे प्राय 27टी मठ और मंदिर रहिछि। विभिन्न अंचलर चिकिटी मंदिर पाई बहुत लोग आसती चिकिटी रथजात्रा हुए। श्री जगन्नाथ अच्छा अक्रनाथ तंकर यात्रा देखापी बहुत लोग खंडमंडल आसती आउ अन्य मंदिर गुड़ाक बहुत अच्छी
ସେଗୁଡ଼ାକୁ ମଧ୍ୟ ଲୋକ ଆସିକି ଦର୍ଶନ କରିକି ଯାଆନ୍ତି। ରାଧାକୃଷ୍ଣ ମନ୍ଦିର, ନାରାୟଣ ମନ୍ଦିର, ହନୁମାନ ମନ୍ଦିର, ଏମିତି ବିଭିନ୍ନ ମନ୍ଦିର ଅଛି ଚିକିଟିରେ। ଆପଣମାନେ ଶୁଣିଥିବେ, ଶୁଣ ନର ଏଥୁ ଅନ୍ତରେ ସେ ଯେ ବୀର କିଶୋର ବିଜେ ରାଣୀ ହଂସପୁରରେ ଦେଖି ସଖିସ ତୋର। ଇଏ ହେଉଛି ରାଜାଙ୍କର ଭଣତି। ରାଜା ବୀରକିଶୋର ଯେତେବେଳେ କୃଷ୍ଣ ବେଶରେ ବିରାଜିତ ହେଲେ, ସଖୀମାନେ ଚତୁର୍ଦ୍ଦିଗରେ ବେଢ଼ିଗଲେ ଅଷ୍ଟ ସଖୀ, ରାଧାଙ୍କ ସହିତ ତାଙ୍କର ଯେଉଁ ଗୀତ, ତାକୁ ରାଧା ପ୍ରେମଲୀଳା। ଏବଂ ଇଏ ରାଧା ପ୍ରେମଲୀଳା ଅଭିନୟ କରିବା ଫଳରେ ବିଶ୍ୱମ୍ବର ରାଜେନ୍ଦ୍ର ଦେବଙ୍କର ନଅରରେ ଏକ ସନ୍ତାନ ଜନ୍ମ ହେଲେ, ଯୋଗଜନ୍ମା ସନ୍ତାନ, କିଶୋରଚନ୍ଦ୍ର ରାଜେନ୍ଦ୍ର ଦେବଙ୍କର ପୁତ୍ର। ତାଙ୍କର ନାଁ ହେଲା ରାଧାମୋହନ ରାଜେନ୍ଦ୍ର ଦେବ। ରାଧାମୋହନ ରାଜେନ୍ଦ୍ର ଦେବ କ ପ ଆଦ୍ୟାକ୍ଷରରେ ବାରଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି। ପ୍ରତାପ ନାଟକ, ପାଞ୍ଚାଳୀ ପଟ୍ଟାପହରଣ, ପରିମଳା ସହଗମନ, ପାଣ୍ଡବ ବନବାସ ଇତ୍ୟାଦି ଇତ୍ୟାଦି। ଲୀଳା ସାହିତ୍ୟ ମଧ୍ୟରେ ରାମଲୀଳା, କୃଷ୍ଣଲୀଳା, ରାଧାପ୍ରେମଲୀଳା, ପ୍ରହ୍ଲାଦ ନାଟକ, ଭାରତଲୀଳା ଇତ୍ୟାଦି ଅଛି। କିନ୍ତୁ ରାଧାପ୍ରେମଲୀଳା ଏକ ପ୍ରେମରସାତ୍ମକ, ଆଦିରସାତ୍ମକ କାବ୍ୟ ନାଟକ ଚିକିଟିର ସୃଷ୍ଟି, ଯେଉଁଥିପାଇଁ ଚିକିଟି ଅଞ୍ଚଳବାସୀ ଗର୍ବିତ। ଚିକିଟିରୁ ସୃଷ୍ଟି ହୋଇଥିବା ସାହିତ୍ୟିକମାନଙ୍କର ସାହିତ୍ୟ ରଚନା ଓଡ଼ିଆ ସାହିତ୍ୟରେ ଏକ ପ୍ରମୁଖ ଭୂମିକା ସ୍ଥାନ ନେଇଛି। ଚିକିଟି ରାଜପ୍ରସାଦରୁ ସୃଷ୍ଟି ହୋଇଥିବା ରାଧାପ୍ରେମଲୀଳା ସମଗ୍ର ଭାରତବର୍ଷରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ରାଧାପ୍ରେମଲୀଳାକୁ ନେଇ ବହୁ ସାହିତ୍ୟିକ, କବି ଗବେଷଣା ମଧ୍ୟ କରିଛନ୍ତି। ରାଧାପ୍ରେମଲୀଳା ଓଡ଼ିଶାର ଲୀଳା ଜଗତରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଚିକିଟି ସହରର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି, ବିରତି ପରେ ଦେଖିବା ସହରର ବିକାଶମୂଳକ କାର୍ଯ୍ୟ, ବିଭିନ୍ନ ସମସ୍ୟା ଏବଂ ଆଗାମୀ ଦିନରେ ଏହାର ସମାଧାନ ଦିଗରେ ପରିଷଦ କ'ଣ କରିଛି ଯୋଜନା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଚିକିଟିର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ। 1973 ଗଠନ ହୋଇଥିଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହାରି ମଧ୍ୟରେ 46 ବର୍ଷ ଅତିକ୍ରାନ୍ତ ହୋଇଛି। 46 ବର୍ଷ ମଧ୍ୟରେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ 12 ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ 12,000 ଉର୍ଦ୍ଧ୍ୱ ଜନସାଧାରଣ ଏଠି ବସବାସ କରୁଛନ୍ତି। ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ 2011 ଜନଗଣନା ଅନୁସାରେ 11,715 ହୋଇଥିବା ବେଳେ ଏବେ ପାଖାପାଖି 14,000 ଅଧିକ ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧି ସହ ସମସ୍ୟା ମଧ୍ୟ ପରିଷଦ ଅଞ୍ଚଳରେ ବୃଦ୍ଧି ପାଇଛି। ତାକୁ ଆଖି ଆଗରେ ରଖି ସହରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଆବଶ୍ୟକତା ରହିଛି। ସହରରେ ରାସ୍ତା ଚକାଚକ ହୋଇଥିବା ବେଳେ ପାଣି ଯୋଗାଣରେ ସୁଧାର ଆସିଛି, ବିଦ୍ୟୁତ୍ ଆଲୁଅ ମଧ୍ୟ ଲାଗିଛି। ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଭିନ୍ନ କାନ୍ଥରେ ସଂସ୍କୃତି ଓ ପରମ୍ପରା ଭିତ୍ତିକ ଚିତ୍ର ସବୁ ଅଙ୍କାଯାଇଛି। ପରିମଳ ପରିବେଶ ପାଇଁ ଧ୍ୟାନ ଦିଆଯାଉଛି, ତଥାପି ସହରରେ ଅନେକ ସମସ୍ୟା ରହିଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଆଉ ବହୁତ କିଛି ବାକି ରହିଛି। ସେ ଦିଗରେ NSC ତତ୍ପର ହେବା ଆବଶ୍ୟକତା ରହିଛି। ଆମର ପାଣିର ବ୍ୟବସ୍ଥା, ପାଣି ଠିକ୍ ଅଛି, କିଛି ଜାଗାରେ ପାଣି ଟିକେ ପ୍ରବଲ ରହୁଛି, ସେ ଦିଗରେ ଦୃଷ୍ଟି ଦେବାର ଅଛି। ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯାକ ହେଉଛି, ସେ ଯାକ ଟିକେ ତଦାରଖ ଟିକେ କମିଯାଉଛି। କାମ ଟିକେ ଉନ୍ନତମାନର ଦିଗରେ ଟିକେ ଦୃଷ୍ଟି ଦେଲେ NSC କର୍ତ୍ତୃପକ୍ଷ ଭଲ ହୁଅନ୍ତା। ରାସ୍ତାଘାଟ ପ୍ରାୟ ସବୁ ଜାଗାରେ ହୋଇଯାଇଛି। ଡ୍ରେନେଜ୍ ବ୍ୟବସ୍ଥାଟା ବହୁତ ଦୁର୍ବଳ ହୋଇଅଛି। ବର୍ଷା ହେଲେ ଟିକେ ପାଣି ଜମିଯାଉଛି, ଡ୍ରେନ୍ ଟିକେ ସଫା ହେଉନି, ଡ୍ରେନ୍ ଜିନିଷ ଟିକେ ପ୍ରୋବ୍ଲେମ୍ ହେଉଛି। ପାଣିର ଏଠି କିଛି ବେଶୀ ସୁବିଧା ନାହିଁ। ଏ ଜାଗାରେ ତ କୂଅ ହୋଇପାରୁନି, ଆମର ଧାଡ଼ଗାଁ ସାହି ସେଠି ବେଶୀ ଉପରୁ ଟିକେ ଘର ଉଡ଼ା, ପାଣିର କିଛି ସୁବିଧା ନାହିଁ। ଏମିତି ଟ୍ୟୁବ୍ୱେଲ୍ ମଝିରେ ମଝିରେ ଅଛି, କହୁଛନ୍ତି ପାଣି ଲୋକାଲ୍ ପାଣି NSC ପାଣି ଛାଡ଼ିବ, ସମସ୍ତଙ୍କୁ ପାଇପ୍ ହେବ, କିନ୍ତୁ କିଛି ପାଣିର ବର୍ତ୍ତମାନ ପାଇଁ ସୁବିଧା କିଛି ନାହିଁ। ଚିକିଟିରେ ଶିକ୍ଷାର ଉନ୍ନତି କ୍ଷେତ୍ରରେ ରାଜପରିବାରର ଅତୁଳନୀୟ ଅବଦାନ ରହିଛି। ବିଦ୍ୟାଳୟ କରିବା ପାଇଁ ପ୍ରୋତ୍ସାହନ ଦେବା ସହ ସହରରେ କିଛି ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ହୋଇଛି। ଚିକିଟିରେ ରହିଛି ଗୋଟିଏ ମହାବିଦ୍ୟାଳୟ, ଶିକ୍ଷକ ତାଲିମ କେନ୍ଦ୍ର,
ହାଇସ୍କୁଲ ସମେତ ପ୍ରାଥମିକ ବିଦ୍ୟାଳୟ ଓ ଅନେକ ଘରୋଇ ଶିକ୍ଷାନୁଷ୍ଠାନ, ଗୁରୁ ତାଲିମ ଭବନ, ଆଉ ଗୋଟେ ହେଉଛି ରାଜକବି ରାଧାମୋହନ ବିଦ୍ୟାପୀଠ, ତା ସହିତ ଗୋଟେ ହେଉଛି ଗାର୍ଲସ ସ୍କୁଲ, ଗୋଟେ ଅଛି ଆମର ଗାର୍ଲସ ୟୁପି ସ୍କୁଲ ମଧ୍ୟ ଅଛି। ଏମିତି ଏହି ସାତଟି ଶିକ୍ଷା ଅନୁଷ୍ଠାନ ରହିଛି। ଏଠିର ଆଜ୍ଞା ଶିକ୍ଷାରେ ମଧ୍ୟ ବହୁତ ଲୋକ ମଧ୍ୟ ଡକ୍ଟରେଟ୍ ପାଇଛନ୍ତି, ଆଉ ମାନେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି, ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛନ୍ତି। ଏଠି ଆମର ଶିକ୍ଷା ଉପରେ ପୁରା ମାନେ ଆଗେ ରଜାମାନେ ବହୁତ ପ୍ରାଧାନ୍ୟ ଦେଇଥିଲେ ଶିକ୍ଷା ଉପରେ। ଚିକିଟିରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲେ ଏଠି ଲାଗି ରହିଛି ଡାକ୍ତରଙ୍କ ସମସ୍ୟା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ପାଖାପାଖି 50ରୁ ଅଧିକ ଗ୍ରାମବାସୀ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଅନେକ ସମୟରେ ଆନୁଷଙ୍ଗିକ ବ୍ୟବସ୍ଥା ଓ ଭିତ୍ତିଭୂମି କାରଣରୁ ରୋଗୀଙ୍କୁ ବ୍ରହ୍ମପୁର ପଠାଇ ଦିଆଯାଉଛି। ମେଡିକାଲର ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଧାୟିକା ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଏଠି ଡକ୍ଟରଙ୍କର ସବୁବେଳେ ଅସୁବିଧା ହେଉଛି। ଗୋଟେ ଡକ୍ଟର ଆସୁଛନ୍ତି, ସପ୍ତାହରେ ଦୁଇଥର ଆସୁଛନ୍ତି। ଆମର କୌଣସି କ୍ଷେତ୍ରରେ ଏଠି ଆସିଲେ ମେସିନାରୀ ଜିନିଷ ନାହିଁ, ସବୁଯାକ ବ୍ରହ୍ମପୁର ରିଫେର୍ କରିଦେଉଛନ୍ତି। ଆମକୁ ଯଦି ଏଠି ସବୁଯାକ ମେସିନାରୀ ଜିନିଷ ଡକ୍ଟର ଯଦି ଭଲ ଦେଇଥାନ୍ତେ ଆମେ ଉପକୃତ ହୋଇଥାନ୍ତୁ। ଆଉ ଏଠି ବିଶେଷ ଭାବରେ ଡାକ୍ତରଙ୍କର ବହୁତ ମାନେ ଡାକ୍ତରଙ୍କ ନିଯୁକ୍ତି ବହୁତ କମ୍ ଅଛି। ମାନନୀୟ ବିଧାୟିକା ଉଷା ଦେବୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଯେମିତି ପ୍ରତ୍ୟେକ କ୍ଷେତ୍ରରେ ବହୁତ ଉନ୍ନତି କରିଛନ୍ତି, ତାଙ୍କୁ ମୋର ବିନୀତ ଅନୁରୋଧ ଯେ ସେ ଆମର ଏଇ ସରକାରୀ ଡାକ୍ତରଖାନାକୁ ଟିକେ ଧ୍ୟାନ ଦେଇକରି ଆଉ ଅଧିକରୁ ଅଧିକ ଡକ୍ଟର ନିଯୁକ୍ତି କରନ୍ତୁ ଏବଂ ମେସିନାରୀ ଜିନିଷ ଏଠି ସୁଯୋଗ କରିଦିଅନ୍ତୁ। ଆନ୍ଧ୍ରପ୍ରଦେଶ ଇଚ୍ଛାପୁରକୁ ଲାଗି ରହିଛି ଚିକିଟି ସହର। ଚିକିଟି ପେଣ୍ଠ ହୋଇଥିବାରୁ ଆଖପାଖର ଶହ ଶହ ଲୋକ ଓ ବ୍ୟବସାୟୀ ଏଠାକୁ ଆସୁଥିଲେ ବାଣିଜ୍ୟ କାରବାର ପାଇଁ। ଲୋକଙ୍କୁ ଶସ୍ତାରେ ଜିନିଷ ମିଳୁଥିଲା। ଚିକିଟି ପେଣ୍ଠ ବୋଲି ଗୋଟେ ପେଣ୍ଠ ଏରିଆ ଥିଲା ଏଠି ଆଗେ, ବହୁତ ପରମ୍ପରାରେ, ଯେଉଁଠିକି ଏଇଟା ଗୋଟେ ବିଜନେସ୍ ବାଣିଜ୍ୟସ୍ଥଳୀ ଥିଲା। ପାଖାପାଖ ଗାଁ ଲୋକମାନେ ଆସି ବ୍ୟବସାୟ କରନ୍ତି। ତା'ପରେ ଆନ୍ଧ୍ରକୁ ବର୍ଡ଼ର ଇଚ୍ଛାପୁର ସବୁ ବର୍ଡ଼ର ଅଛି, ଏଠି ଲୋକ ସେପଟେ ଯାଆନ୍ତି, ସେପଟେ ଲୋକ ଏପଟେ ଆସି ବିଜନେସ୍ର ସ୍ଥଳୀ ଥିଲା ଏଇଟା ଗୋଟେ। ଏବେ ବି ଅଛି, କିନ୍ତୁ ସେଇ ସ୍ଥଳୀଟା ଟିକିଏ କମିଯାଇଛି। ଲୋକ ଟିକିଏ ଡାଇରେକ୍ଟ କନେକ୍ସନ୍ ହୋଇଗଲେ, ଡେଭଲପମେଣ୍ଟ ବି ଟିକିଏ ହେବାରୁ ସେମାନେ ବି ଲୋକ ବି ଯାହା ବାଟରେ ସେ ଟିକିଏ ଆରାମ ଅଛି। ନହେଲେ ଆଗେ ଏଇଠି ସକାଳେ ଏତେ ସମୟ ଯାଏ ଆପଣ କଥା ହେବାର ସୁଯୋଗ ନଥିଲା, ରାସ୍ତା ଠିଆ ହେବା ବି ସୁଯୋଗ ନଥିଲା। ସବୁ ଏଇଠି ଯେଉଁ ଲୋକାଲ ପନିପରିବାଟା ହେଉଛି ମୁଖ୍ୟ, ଏଇଠିର ଭେଜିଟେବୁଲ ଯେତିକି ପନିପରିବା ଏଇଠି ହେଉଛି, ଏ ଲୋକାଲ ପାଖାପାଖି ଚାରିପଦେ ବାଇଗଣ ଗୋଟେ, ଏଇଟା ଗୋଟେ ପରମ୍ପରା ଥିଲା ଏଇଠି ଗୋଟେ ପରିବାର। ସ୍ଥାନୀୟ ବିଧାୟିକା ଉଷା ଦେବୀଙ୍କ ଉଦ୍ୟମରେ 1 କୋଟି ଟଙ୍କା ବ୍ୟୟରେ ସହରରେ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଛି। ବସ୍ଷ୍ଟାଣ୍ଡ ନିର୍ମାଣ ଯୋଗୁଁ ଚିକିଟିକୁ ଆସୁଥିବା ଯାତ୍ରୀଙ୍କ ସମସ୍ୟା ଦୂର ହୋଇଛି। ମୁଖ୍ୟ ବଜାରରେ ଟ୍ରାଫିକ୍ ସମସ୍ୟା ଆଉ ନାହିଁ। ବସ୍ଷ୍ଟାଣ୍ଡ ନିର୍ମାଣ ହେବା ପରେ ଯାତ୍ରୀମାନେ ଆଉ ହଇରାଣ ହେଉନାହାନ୍ତି। ତା ସହ ସହରରେ ଖୋଲାଯାଇଛି ଆହାର କେନ୍ଦ୍ର। ରୋଡ଼ ଉପରେ ଗାଡ଼ି ରହୁଥିଲା ଆଜ୍ଞା, ରୋଡ଼ ଜାମ୍ ହେଉଥିଲା, ସେଥିପାଇଁ ଜନଗହଳି ଗାଈ ଗୋରୁ ରୋଡ଼ ଉପରେ ଥିଲେ। ଏବେ ବସ୍ଷ୍ଟାଣ୍ଡ ହେବାରୁ ବେଶୀ ସୁବିଧା ହୋଇଛି। ତାପରେ ଆହାର କେନ୍ଦ୍ର ହେଲେ ଖୋଲା ହେଲା। ଆଗରୁ ବସ୍ଷ୍ଟାଣ୍ଡ ନଥିବା ବେଳେ ବହୁତ ଅସୁବିଧା ହେଉଥିଲେ ଲୋକେ, ବଜାର ବାଡ଼ରେ ରହିକରି ଠିଆ ରହିକରି ଖରାରେ ବସ୍କୁ ଅପେକ୍ଷା କରୁଥିଲେ। ବର୍ତ୍ତମାନ ବସ୍ଷ୍ଟାଣ୍ଡ ହେଲା ତଳେ ଆସିକରି ଛାଇରେ ବସୁଛନ୍ତି, ବସ୍ ଆସିଲେ ଯାଉଛନ୍ତି, ଯେ ଯୁଆଡ଼େ ଯିବା କଥା ଯାଉଛନ୍ତି। ବହୁତ ସୁବିଧା ହୋଇଛି, ଏବେ କିଛି ଅସୁବିଧା ହେଇନି। ବର୍ଷା କାକର ଖରାରେ ଛିଡ଼ା ରହିବାର ବାଧ୍ୟ ହୋଇକରି, ଆଉ କିଛି ତ ଉପାୟ ନଥିଲା, ଆଉ କ'ଣ କରନ୍ତୁ। ସେଇ ଯେଉଁ ବଜାର ଛିଡ଼ା ରହିକରି ବାସ୍ ଆସିଲେ ଅପେକ୍ଷା କରିକି ଯାଉଥିବାର। ବସ୍ ଷ୍ଟାଫ୍, NSC ଷ୍ଟାଫ୍ ମାନେ ବସ୍ଷ୍ଟାଣ୍ଡର ଯେଉଁମାନେ କି ଷ୍ଟାଣ୍ଡ କଣ୍ଡକ୍ଟର, ଷ୍ଟାଣ୍ଡ NSCର ପୋଲିସ ଯାହା କିଛି ରହୁଛନ୍ତି, ବହୁତ ଅସୁବିଧା ଅଛନ୍ତି ଆଜ୍ଞା। ସେଇଟା ଗୋଟେ ସୁବିଧା କରିବେ, ଲାଟ୍ରିନ୍ ଭିତରେ ବସ୍ଷ୍ଟାଣ୍ଡ ଭିତରେ ଲାଟ୍ରିନ୍ ବାଥରୁମ୍ର ଟିକେ ଅସୁବିଧା ଅଛି, ଆଉ 2-4 ଲାଟ୍ରିନ୍ ବାଥରୁମ୍ କଲେ ଲୋକଙ୍କର ବହୁତ ଉପକୃତ ହେବ। ଏବେ କେନ୍ଦ୍ର ଟିକେ ସୁବିଧା ହେଲା, 5 ଟଙ୍କା ଖାଇବାଟା ଟିକେ ଭଲ ହେଉଛି, ଆଗରୁ ନଥିଲା, ତେଣୁକରି ସୁବିଧା ହେଉଛି ଏବେ। ଆଉ ବସ୍ଷ୍ଟାଣ୍ଡ ନଥିଲା, ଏବେ ଟିକେ ବସ୍ଷ୍ଟାଣ୍ଡ ହେବା ଯୋଗୁଁ ଟିକେ ଖାଇବା ଟିକେ ହେଉଛି ଭଲ। ଚିକିଟି NSC ଗତ 25 ବର୍ଷ ହେଲା ଶାସକ ବିଜୁ ଜନତା ଦଳ ଅଧୀନରେ ରହିଛି। ବିଗତ ବର୍ଷମାନଙ୍କରେ ଚିକିଟି NSCରେ କ'ଣ ହୋଇଛି ବିକାଶ ଓ ଆଗକୁ କ'ଣ ଲକ୍ଷ୍ୟ ରହିଛି ସେ ସମ୍ପର୍କରେ ଚିକିଟି NSCର ଜୁନିୟର ଇଞ୍ଜିନିୟର ସାବିତ୍ରୀ ପାଢ଼ୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ଆମର ଚିକିଟି NSC 5 ମୌଜା, ପେଣ୍ଠ ଚିକିଟି ଗଡ଼, ଶନିଆର ପେଣ୍ଠ, ଲୋକନାଥପୁର ଶାସନ, ଜେନାପୁର, ପଠାଣ, ସେ 5 ମୌଜାରେ ବିଭକ୍ତ ହୋଇଛି। 1-12 ନମ୍ବର ୱାର୍ଡ଼ ଅଛି,
ଆଉ ଚିକିଟି ଏନ୍ଏସିର ପପୁଲେସନ୍ 2011 ସେନ୍ସସ୍ ଅନୁସାରେ 11,715। ଚିକିଟି ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ବର୍ତ୍ତମାନ ତ ୱାଟର୍ ସପ୍ଲାଇ ଚାଲିଛି, ପୁଣି ଆହୁରି ଗୋଟେ ବଡ଼ ମେଗା ପ୍ରୋଜେକ୍ଟ ଚାଲିଛି ଯଦ୍ୱାରା ଟାଉନ୍ର କୌଣସି ୱାଟର୍ ସପ୍ଲାଏରେ ପ୍ରୋବ୍ଲେମ୍ ଯେପରି ନ ହେବ। ଆଉ ଚିକିଟି ଏନ୍ଏସିର ପ୍ରତ୍ୟେକ ୱାର୍ଡ଼କୁ ସିମେଣ୍ଟ ରାସ୍ତା ତିଆରି ହୋଇସାରିଛି ଏବଂ ଡ୍ରେନ୍ ଗୁଡ଼ିକର ତିଆରି ହୋଇଯାଇଛି ପ୍ରତି ୱାର୍ଡ଼ରେ। ଚିକିଟି ଗଡ଼ର ରାସ୍ତା ଗୁଡ଼ିକର ବ୍ୟୁଟିଫିକେସନ୍ ପାଇଁ ଦୁଇ ସାଇଡ଼୍ରେ ଗଡ଼କୁ ଏଣ୍ଟ୍ରି କଲାବେଳକୁ ଦୁଇ ସାଇଡ଼୍ରେ ପେଭର୍ ବ୍ଲକ୍ ପକାଇକି ଦୁଇ ସାଇଡ଼୍ ୱାଲ୍ କରିକି ପାର୍କ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଅଛି। ଆଉ ସାନିଟେସନ୍ରେ ଚିକିଟି ଏନ୍ଏସିର ଆମର ଦୁଇଟା ଟାଟା ଆସି ଅଛି, ସେଥିରେ ଡୋର୍ ଟୁ ଡୋର୍ କଲେକ୍ସନ୍ କରାହେଉଛି ପ୍ରତି ମର୍ଣ୍ଣିଂ, ଆଉ ସେଗୁଡ଼ିକ ଡମ୍ପିଂ ୟାର୍ଡ଼ରେ ୟାଡ଼ କରାହେଉଛି, ଜମା କରାହେଉଛି। ଚିକିଟି ଏନ୍ଏସିର ଲୋକମାନଙ୍କର ଗମନାଗମନର ସୁବିଧା ପାଇଁ ଗୋଟେ ପେଣ୍ଠରେ ବସ୍ଷ୍ଟାଣ୍ଡ ତିଆରି ହୋଇଛି, ଗୋଟେ 1,00,000,000 ପ୍ରୋଜେକ୍ଟ ସେଇଟା ଅଲରେଡ଼ି ଚାଲୁଛି ଏବେ। ଆଉ ସେ ବସ୍ଷ୍ଟାଣ୍ଡରେ ଗୋଟେ ଆହାର ସେଣ୍ଟର୍ କରାହେଇଛି ଗରିବ ଲୋକମାନଙ୍କ ପାଇଁ, ମାଗଣାରେ 5 ଟଙ୍କା ଲେଖି ଖାଉଛନ୍ତି ଯାଇକି ମିଲ୍ସ। ଆଉ ଆମର ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର 328 ଜଣଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି, ସେଥିଭିତରୁ 161 ଘର ଅଲରେଡ଼ି ସରିଲାଣି। ଆଉ ଯେଉଁ ଯେଉଁ ଘରଗୁଡ଼ିକରେ ଲାଟ୍ରିନ୍ର ସୁବିଧା ନାହିଁ, IHHL ପ୍ରୋଜେକ୍ଟ ମାଧ୍ୟମରେ 564 ଜଣ ହିତାଧିକାରୀଙ୍କୁ ଲାଟ୍ରିନ୍ ଯୋଗାଇ ଦିଆଯାଇଛି। ଆମର ଚିକିଟିରେ ପେଣ୍ଠରେ ଗୋଟେ ବଡ଼ ପାର୍କ ଅଛି, ଛୋଟରେ ଗଡ଼ରେ ଦୁଇଟା ଛୋଟ ଛୋଟ ପାର୍କ ଅଛି। ଆଉ ବ୍ୟୁଟିଫିକେସନ୍ ପାଇଁ ଆମର ଏନ୍ଏସିଡ଼ିଆକୁ ବିଜୁ ଯୁବବାହିନୀ ଦ୍ୱାରା ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗା ହେଇଯାଉଛି, ଆଉ ପ୍ରତି ଗଭର୍ଣ୍ଣମେଣ୍ଟ ୱାଲ୍ ଜାଗାରେ ବ୍ୟୁଟିଫିକେସନ୍ କରାହେଉଛି ପେଣ୍ଟିଂ ୱାଲ୍ ପେଣ୍ଟିଂ କରିକି। ଆଉ ଆମର ପବ୍ଲିକ୍ ଟଏଲେଟ୍ ଗୋଟେ ଅଛି ଏବଂ କମ୍ୟୁନିଟି ଟଏଲେଟ୍ 13 ଅଛି। ଆଉ SL ଆମର ପ୍ରତି ୱାର୍ଡ଼ ଯାକୁ ମାନେ ବିଜୁଳି ଯୋଗାଇ ହେଇଛି। ଆମର ପ୍ରତି ଡୋର୍ ଟୁ ଡୋର୍ ତ କଲେକ୍ସନ୍ କରାହେଉଛି, ଆଉ ଡ୍ରେନ୍ ଯାକ ଆମର ସାନିଟେସନ୍ ଯେଉଁମାନେ ଅଛନ୍ତି ସ୍ୱିପର୍ମାନଙ୍କ ଦ୍ୱାରା ପ୍ରତିଦିନ ସଫା କରାହେଉଛି। ଆମର ଚିକିଟି ଏନ୍ଏସିର ସୌନ୍ଦର୍ଯ୍ୟକରଣ ପାଇଁ, ଏନ୍ଏସିର ପୁରା ସୁନ୍ଦର କରିବା ପାଇଁ ଆହୁରି ବି ବହୁତ ପ୍ରପୋଜାଲ୍ ଅଛି। ଆମର ରାସ୍ତାର ଦୁଇ ପାର୍ଶ୍ୱରେ ଗୋଟେ ଜିମ୍ ସେଣ୍ଟର୍ କରିବା ପାଇଁ ପ୍ରପୋଜାଲ୍ ଦିଆହେଇଛି। ଆଉ ଯେଉଁ ଆମର ଗାର୍ବେଜ୍ କଲେକ୍ସନ୍ ହେଉଛି ସେଗୁଡ଼ିକ MCC ପାଇଁ ଗୋଟେ ଦିଆହେଇଛି ପ୍ରପୋଜାଲ୍, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର୍ କରିବା ପାଇଁ ଏବେ କରାହେଇଛି, ସେଇଟା ବି ଟେଣ୍ଡର୍ ଛାଡ଼ିକି କରିବୁ ଆମେ। ଆମର ଚିକିଟି ଏନ୍ଏସିରେ ଆମର ବହୁତ ଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଥିବାରୁ 2015-16 ଗୋଟେ ଆୱାର୍ଡ଼ ପାଇଥିଲା, ସେଥିରେ ଆମର ଏନ୍ଏସିକି 50 ଲକ୍ଷ ଆୱାର୍ଡ଼ ମିଳିଥିଲା। ଆଉ ଆମର ଏନ୍ଏସି ଅଫିସ୍ ବିଲ୍ଡିଂଟା ବି ଏବେ ନୂଆରେ ତିଆରି ହୋଇଛି, ବହୁତ ସୁନ୍ଦର ହୋଇକି ହେଇଛି। 46 ବର୍ଷ ମଧ୍ୟରେ ସହରବାସୀଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବହୁ ଉନ୍ନତିର ସ୍ୱାଦ ଚଖାଇଛି ଏବଂ ଆଗକୁ ମଧ୍ୟ ଉନ୍ନତି ପାଇଁ ଆଶା କରନ୍ତି ସହରବାସୀ। ଏବେ ଅପେକ୍ଷା ଚିକିଟି ବିଜ୍ଞାପିତ ଅଞ୍ଚଳବାସୀ ସ୍ୱାୟତ୍ତ ଶାସନର ସମ୍ପୂର୍ଣ୍ଣ ସ୍ୱାଦ ପାଇବେ ଏବଂ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏକ ସୁନ୍ଦର ସହର ରୂପେ ପରିଗଣିତ ହୋଇପାରିବ। ଆପଣମାନେ ଦେଖୁଥିଲେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।